ফ্রেন্ডস বলা পিধিবার এমিতি চমৎকার ফাইদা রয়েছে যাকে আপনার জনলে আশ্চর্য হয়ে যাবে ফ্রেন্ডস আপনার যদি শুদ্ধ ধাতুর বলা আপন কো এহি বলা অনেক প্রকারর রগ ব্যাধি রক্ষা করে। অকাল মৃত্যুর রক্ষা করে দ্বারা আম ভাগ্য উদয় হয়ে থাকে বন্ধ থাক ভাগ্য খুলে যাই তো ফ্রেন্ডস আজের এই ভিডিওরে আপনার কী সুনা রূপা ତମ୍ଭା ଲୁହା ବଳା ପିନ୍ଧିବାର ଫାଇଦା ଆପଣଙ୍କୁ କହିବି ଆପଣ ନିଜ ସାମର୍ଥ୍ୟ ଅନୁସାରେ ବଳା ପିନ୍ଧିପାରିବେ ଆପଣ ଯେଉଁ ଧାତୁର ବଳା ପିନ୍ଧିବାକୁ ଚାହୁଁଛନ୍ତି ପିନ୍ଧିପାରିବେ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ହେବ ଆପଣ ନିଜେ ନିଶ୍ଚୟ ଦେଖିବେ

ତେବେ ସର୍ବପ୍ରଥମେ ଜାଣିବା ତମ୍ଭାବଳା ତମ୍ଭାବଳା ପିନ୍ଧିବା ଦ୍ୱାରା ଆମ ଜୀବନରେ କ'ଣ ପରିବର୍ତ୍ତନ ହୋଇଥାଏ ଯଦି ଆପଣ ତମ୍ଭାର ବଳା ପିନ୍ଧନ୍ତି ତ ଆପଣଙ୍କ ମନ ସବୁବେଳେ ଶାନ୍ତ ରହିଥାଏ ଏବଂ ଆପଣଙ୍କ ଶରୀରର ସନ୍ତୁଳନ ମାତ୍ରା ଠିକ୍ ରହିଥାଏ ଆପଣଙ୍କୁ କୌଣସି ପ୍ରକାରର ରୋଗ ହୋଇନଥାଏ ତମ୍ଭାର ବଳା ଆମର ରକ୍ତକୁ ଶୁଦ୍ଧ କରିଥାଏ ଶରୀରରେ ରକ୍ତ ବଢ଼ାଇଥାଏ ତମ୍ଭାର ବଳା ପିନ୍ଧିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଆର୍ଥିକ ଲାଭପ୍ରାପ୍ତି ହୋଇଥାଏ ଓ ଏହାକୁ ପିନ୍ଧିବା ଦ୍ୱାରା କୌଣସି गुणिगारीणी जिनस लगे ना जेको ग्रह हो कहीं कि, कौन प्रकार दोष लगिन खराब शक्ति लागे नाहिँ तम्भार बला पिन्धाद्वारा भाग्य पूरा बदली जाए बलाको पिन्धारा एपरि चमत्कारी देखाइए जहाँकि आपना गरिपारे नै मन सबै आपण्ड शान्त रहिथाए बुद्धि आपणको तीव्र भावना बढी थाए था जो व्यक्ति नपुष जुक्त समस्य पढिन्छ ति तम्भार बला अवश्य धारणा निहाति आवश्यक तपाईँ आसन्तु जाँदा सुना रूपार बला धारण कले आम जीवन कन सब परिवर्तन हुने ଯେଉଁ ବି ବ୍ୟକ୍ତି ସୁନା ଓ ରୂପାର ବଳା ଧାରଣ କରିଥାନ୍ତି ତାଙ୍କ ଉପରେ ମାତା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରହିଥାନ୍ତି ତାଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ରହିଥାଏ ଓ ତାଙ୍କ ଦାମ୍ପତ୍ୟ ଜୀବନ ସବୁବେଳେ ହସ ଖୁସିରେ ଅତିବାହିତ ହୋଇଥାଏ ସୁନା ଓ ରୂପା ଏହି ଦୁଇଟି ଧାତୁରୁ ଯେକୌଣସି ଗୋଟିଏ ଧାତୁ ଆପଣ ଧାରଣ କରିପାରିବେ ତ ଆପଣଙ୍କ ଜୀବନରେ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଥାଏ ଏହାକୁ ଧାରଣ କରିବା ଦ୍ୱାରା ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କର ଭାଗ୍ୟ କିପରି ବଦଳୁଛି ଏହି ବଳାକୁ ଧାରଣ କରିବା ଦ୍ୱାରା ଆପଣଙ୍କ ଜାତକରେ ଗୁରୁ ଗ୍ରହ ଓ ଶୁକ୍ର ଗ୍ରହ ଯେଉଁ ଥାଆନ୍ତି ଏହି ଗ୍ରହ ମଜବୁତ ହୋଇଯାଆନ୍ତି କୌଣସି ବ୍ୟକ୍ତି ଯଦି ବାରମ୍ବାର ରୋଗରେ ପଡ଼ୁଛି ଏହିପରି ବ୍ୟକ୍ତି ସୁନା କିମ୍ବା ରୂପାର କୌଣସି ଗୋଟିଏ ଧାତୁର ବଳା ନିଶ୍ଚୟ ଧାରଣ କରିବା ଆବଶ୍ୟକ ଅଟେ ତ ଏବେ ଆସନ୍ତୁ ଜାଣିବା ଲୁହାର ବଳା ପିନ୍ଧିବା ଦ୍ୱାରା କ'ଣ ଲାଭ ହୋଇଥାଏ ଆପଣ ଯଦି ଲୁହାର ବଳା ଧାରଣ କରନ୍ତି ଶନିଦେବଙ୍କ କୁଦୃଷ୍ଟିରୁ ଆମକୁ ରକ୍ଷା କରିଥାଏ ଏବଂ ଏହି ବଳାକୁ ଧାରଣ କରିବା ଦ୍ୱାରା ଯାନବାହାନ ଦୁର୍ଘଟଣାରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିଥାଏ ଲୁହା ସମ୍ବନ୍ଧିତ ଜିନିଷ ବେପାର କରୁଥାନ୍ତି ତ ତ ଏପରି ବ୍ୟକ୍ତି ଲୁହାର ବଳା ଅବଶ୍ୟ ଧାରଣ କରିବା ଉଚିତ ଅଟେ ଯେଉଁ ବ୍ୟକ୍ତି ଲୁହାର ବଳା ଧାରଣ କରିଥାନ୍ତି ତାଙ୍କ ଜାତକରେ ଶନିଦେବ ମଜବୁତ ହୋଇଥାନ୍ତି ଏମିତି ବ୍ୟକ୍ତିଙ୍କୁ କଳାଧନ ଅଧିକ ମାତ୍ରାରେ ପ୍ରାପ୍ତ ହୋଇଥାଏ ଯେମିତିକି ଜୁଆ ସେୟାର ମାର୍କେଟରେ ଲଗାଇଥାନ୍ତି ଟଙ୍କା ତ ସେମାନଙ୍କୁ ବା ଯେକୌଣସି ପ୍ରକାରର କଳାଧନ ଆପଣଙ୍କ ପ୍ରାପ୍ତ ହୋଇଥାଏ ତ ଫ୍ରେଣ୍ଡସ୍ ଆଜି ମୁଁ ଏହି ଭିଡ଼ିଓଟିରେ ଯେଉଁ ଚାରି ପ୍ରକାରର ଧାତୁର ବଳା ଧାରଣ କରିବା ବିଷୟରେ କହିଲି ଆପଣ ନିଜ ପସନ୍ଦ ଓ ସାମର୍ଥ୍ୟ ଅନୁସାରେ ନିଶ୍ଚୟ ବଳା ଧାରଣ କରିବେ ଓ ଆପଣ ଏହି ବଳା ଧାରଣ ନିଶ୍ଚୟ କରନ୍ତୁ ଏହା କରିବା ଦ୍ୱାରା ଆପଣ ଦେଖିପାରିବେ ଆପଣଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେଉଛି ଏବଂ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ